ଆଜି ମୁଇଁ ଆସିକିରି ଇ ବ୍ଲକ୍ରେ ଆଜି ପହଞ୍ଚିଛେଁ, ଯେନ୍ ବ୍ଲକ୍ କରୁଛେଁ ଆପଣମାନେ ବହୁତ ଖୁସି ହେଇଯିବେ। ରଙ୍ଗବତୀ ରଙ୍ଗବତୀ କନକଲତା ଗୀତ ଆପଣମାନେ ସମସ୍ତେ ଶୁଣିଥିବେ, ବହୁତ ଫେମସ୍। ଖାଲି ଆମର୍ ସମ୍ବଲପୁରରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱ ମାନେ ଅଲ୍ ୱାର୍ଲଡ଼ରେ ଯଦି ଗୋଟେ ଗୀତ ବହୁତ ଫେମସ୍ ତାହେଲେ ସେଟା ରଙ୍ଗବତୀ ଗୀତ। ଆଉ ସେ ରଙ୍ଗବତୀ ଗୀତର ଜନମ ଇ ଗାଁରୁ ହେଇଥିଲା। କାହିଁ ଲାଗି ଯେ ସେ ରଙ୍ଗବତୀ ଗୀତକେ ଲେଖିଥିଲେ ଶ୍ରୀଯୁକ୍ତ ପଦ୍ମଶ୍ରୀ ମିତ୍ରଭାନୁ ଗଉନ୍ତିଆଙ୍କର ଗାଁ ହିଁ ଇ ଗାଁ ନାଁ ହେଉଛି ବିଲୁଙ୍ଗ। ଏବେ ଏବେ ଖୁସିର ଖବର ହେଲା, ଇ ବିଲୁଙ୍ଗ ଗାଁଟା ରଙ୍ଗବତୀ ବିଲୁଙ୍ଗ ନାଁରେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ, କେନ୍ଦ୍ର ସରକାର ତାଙ୍କୁ ସ୍ୱୀକୃତି ଦେଲେ, ଆଉ ସେଟା ରାଜସ୍ୱ ଗାଁ ହିସାବରେ ରଙ୍ଗବତୀ ବିଲୁଙ୍ଗ ନାଁ ବି ପାଇଲା। କିନ୍ତୁ ଇନେ ପହିଲାରୁ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ଦେଖୁନ୍ ପହିଲା ଉପରେ ଥିଲା ଯେନ୍ଟା ସରକାର ଗୋଟେ ବୋର୍ଡ଼ ଦେଇଛନ୍ ବିଲୁଙ୍ଗ, ଆଉ ତଲେ ଗାଁର ଅଧିବାସୀ ଯେନ୍ଟାକି ଇମାନେ 1997 ପାଖାପାଖି ସେତେବେଳେ ଯେତେବେଳେ ଆମର ମାନେ ଭାରତ ସ୍ୱାଧୀନତାର 50 ବର୍ଷ ଜୟନ୍ତୀ ପାଳନ କରୁଥିଲେ ସେତେବେଳେ ଦେଖୁନ୍ ବୋର୍ଡ଼ ଲଗେଇ ସାରିଥିଲେ ସେମାନେ ରଙ୍ଗବତୀ ବିଲୁଙ୍ଗ ହିସାବରେ। ସେମାନେ ସେତେବେଳେ ତାଙ୍କର ଦାବି ଥିଲା, ତାଙ୍କର ଇଚ୍ଛା ଥିଲା, ଇ ଗାଁ ଯେନ୍ ଯୁବକମାନେ ଥିଲେ ତାଙ୍କର ଇଚ୍ଛା ଥିଲା ଯେ ଇ ଗାଁରୁ ଯେହେତୁ ରଙ୍ଗବତୀ ଗୀତର ଜନ୍ମ ହେଇଛେ ତାହେଲେ ଇ ଗାଁରେ ସେ ନାଁରେ କାହାରି ଆମେ ପରିଚୟ ନାଇଁ କର୍ମା। ତ ସେମାନେ ସେତେବେଳୁ ହିଁ ପ୍ରଚେଷ୍ଟା କରିଥିଲେ ଯେ ରଙ୍ଗବତୀ ବିଲୁଙ୍ଗ ଇ ଗାଁର ନାଁ ହେବ ବୋଲିକିରି, ଆର୍ ସେମାନେ ନିଜର ପ୍ରଚେଷ୍ଟାରେ ଇ ବୋର୍ଡ଼ ଲଗେଇଛନ୍। ଭାଙ୍ଗି ଭୁଙ୍ଗା ଗଲାନ ବୋର୍ଡ଼ଟା, ଏଇଟା ଆମେ ଚାହୁଁଛୁ ଇ ବ୍ଲକ୍ ପରେ ନିଶ୍ଚିତ ଭାବରେ ଇ ବୋର୍ଡ଼ ଚେଞ୍ଜ ହେବା ଆର୍ ନୂଆ ବୋର୍ଡ଼ ଲାଗ୍ବା ରଙ୍ଗବତୀ ବିଲୁଙ୍ଗ ହିସାବରେ। କିନ୍ତୁ ସରକାର ଏବେ ସୁଧରେଇଛନ୍, ରଙ୍ଗବତୀ ବିଲୁଙ୍ଗ ନାଁ କରିଛନ୍, କିନ୍ତୁ ପୂର୍ବରୁ ସେ ବିଲୁଙ୍ଗ ଲେଖୁଥିଲେ, କିନ୍ତୁ ତାର ତଲେ ଦେଖୁନ୍ ଦେଖୁନ୍ ବୋର୍ଡ଼ ଅଛେ ରଙ୍ଗବତୀ ବିଲୁଙ୍ଗ। ତ ମୁଇଁ ଆଜି ଇ ଗାଁରେ ଯିମା, ଆମେ ତାର ଇତିହାସ ଜାନ୍ମା, ଆଉ ରଙ୍ଗବତୀ ଗୀତ କେନ୍ତା ଜନମ ହେଲା ତାଙ୍କୁ ବି ଭେଟ୍ମା, ପଦ୍ମଶ୍ରୀ ମିତ୍ରଭାନୁ ଗଉନ୍ତିଆଙ୍କୁ। ତାଙ୍କର ଇନେ ଆର୍ ଗୋଟେ ଅନୁଷ୍ଠାନ ଅଛେ ଯେନ୍ଟାକି ରଙ୍ଗବତୀ ମାନେ କ୍ରୀଡ଼ା ଆଉ ସଂସ୍କୃତି ଅନୁଷ୍ଠାନ, ସେ ଅନୁଷ୍ଠାନକେ ବି ଆପଣମାନଙ୍କୁ ଦେଖିବି। ତ ବର୍ତ୍ତମାନ ମୋର ସାଙ୍ଗେ ଆମର ଭାଇଟେ ଅଛନ୍, ଆଉ ସେ ବି ମୋତେ ତାଙ୍କର ବାଇକ୍ରେ ପୁରା ଗାଁର ପରିଦର୍ଶନ କରିବେ, ଆର୍ ଆପଣଙ୍କୁ ଆମେ ନେଇକିରି ଭେଟାମୁ। ତ ଆସୁନ୍, ଆମେ ଆଜି ରଙ୍ଗବତୀ ବିଲୁଙ୍ଗ ଗାଁକେ ଆସିଛୁଁ, ଆର୍ ଇନେ ଆମେ ରଙ୍ଗବତୀ ଗୀତର ବି ଜାନ୍ମା ବହୁତ କଥା, ଆର୍ ରଙ୍ଗବତୀର ସ୍ରଷ୍ଟା ଯିଏ ସେ ଗୀତକେ ଲେଖିଛନ୍ ପଦ୍ମଶ୍ରୀ ମିତ୍ରଭାନୁ ଗଉନ୍ତିଆଙ୍କୁ ଭେଟ୍ମା। ତ ଆସୁନ୍ ବର୍ତ୍ତମାନ ଆମେ ରଙ୍ଗବତୀ ବିଲୁଙ୍ଗ ଗାଁକେ ପୁରା ଦେଖି ଦେଖିକିରି ଯିମା। ଦେଖୁଛନ୍, ନମସ୍କାର, ଇଟା ଦେଖୁଛନ୍ ଆମର ରଙ୍ଗବତୀ ବିଲୁଙ୍ଗ ଗାଁ, ଇଟା ଆପଣ ଏଣ୍ଟ୍ରି ପଏଣ୍ଟ ହେଲା, ଆପଣ ଇଟା ଏଣ୍ଟ୍ରି ପଏଣ୍ଟରେ ଯାଉଛନ୍ ଧୀରେ ଧୀରେ କିରି। ଇଟା ଆପଣମାନଙ୍କୁ କହି ରହୁଛେ ସମ୍ବଲପୁରରୁ 120 କିଲୋମିଟର ପାଖାପାଖି ହେବା ରଙ୍ଗବତୀ ବିଲୁଙ୍ଗ ଗାଁ, ଆଉ ଇଏ କୁଚିଣ୍ଡା ପାଖେ ଯେନ୍ଟାକି ଜୋରାବଗା ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଅଛେ, ସେ ଗ୍ରାମ ପଞ୍ଚାୟତର ଇ ବିଲୁଙ୍ଗ ଗାଁ ଅଛେ। ଆଉ ଇନେ ଆମର ରଙ୍ଗବତୀ ଗୀତର ପ୍ରସିଦ୍ଧ ଗୀତର ସ୍ରଷ୍ଟା ମିତ୍ରଭାନୀ ଗୌତି ଆଜ୍ଞାଙ୍କର ଗାଁ ଇଟା, ଆଉ ଇନେ ହିଁ ଆମର ରଙ୍ଗବତୀ ଗୀତର ସୃଷ୍ଟି ହେଇଥିଲା, ଆଉ ସେ ଗୀତ ରେଡ଼ିଓ ଷ୍ଟେସନରେ ବାଜିକିରି ରେକର୍ଡ଼ିଂ ହେଇକିରି ଯେନ୍ତା ଜିତେନ୍ଦ୍ର ହରିପ୍ରା କୃଷ୍ଣ ପଟେଲ କଣ୍ଠଦାନ କରିଥିଲେ, ଆର୍ ନିଜୁ ଦେଇଥିଲେ ପ୍ରଭୁଦତ୍ତ ପ୍ରଧାନ, ସେ ଗୀତ ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛେ। ଆଉ ସେଥିରୁ ଦୁଇ ଜଣ ଯିଏ ସ୍ରଷ୍ଟା ବି ସେ ବି ପଦ୍ମଶ୍ରୀ ପାଇସାରିଲେନ, ଆଉ ଯିଏ ଗୀତ ଗାଇଥିଲେ ଆମର ଜିତେନ୍ଦ୍ର ହରିପାଲ ସେ ବି ପଦ୍ମଶ୍ରୀ ପାଇସାରିଲେ। ତ ଏବେ ଆପଣ ଦେଖୁଛନ୍ ଯେ ଆପଣ ଏଇଟା ବିଲୁଙ୍ଗ ରଙ୍ଗବତୀ ବିଲୁଙ୍ଗ ଗାଁର ଆମେ ଏଣ୍ଟ୍ରି କରୁଛୁ, ଯାଉଛୁ କିଛି ଆଗଡ଼େ ଦିନ ଆଗଡ଼େ ପଡ଼୍ବା ଆମର ତାଙ୍କର ଯେନ୍ କ୍ରୀଡ଼ା ଅନୁଷ୍ଠାନ, ଯେନ୍ମାନେ ଯୁବକମାନେ ବହୁତ ପ୍ରଚେଷ୍ଟା କରିଛନ୍, ଇଭିନ୍ ଗୋଟେ ଆଗଡ଼େ ଗୋଟେ ସ୍କୁଲ ବି ଅଛେ, ସେ ସ୍କୁଲର ବି ନାଁ ବି ସେମାନେ ପରେ ସେଇଟା ରଖିଛନ୍ ରଙ୍ଗବତୀ ଆଉ ବିଲୁଙ୍ଗ ବୋଲିକିରି। ଆଉ ଏବେ ଆଗଡ଼େ ଯେନ୍ ଆମର ଅନୁଷ୍ଠାନ ପଡ଼୍ବା, ଯେନ୍ ଅନୁଷ୍ଠାନରେ ଇନର କିଛି ଛାତ୍ରଛାତ୍ରୀମାନଙ୍କୁ ସେମାନେ କ୍ରୀଡ଼ା ଆଉ ସଂସ୍କୃତି ମାନେ ନାଚ ଗାନ ଉପରେ ଟ୍ରେନିଂ ଦିଆହେଉଛି, ସେମାନେ ଶିଖୁଛନ୍, ଆଉ ପଶ୍ଚିମ ଓଡ଼ିଶା ସଂସ୍କୃତିକେ ଆଗ୍କେ ପଢ଼ାବାର୍ ଲାଗି ସେମାନେ କାମ କରୁଛନ୍, ଇନର ଯୁବକମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି। ତ ଏବେ ଆମେ ସେ ଅନୁଷ୍ଠାନ ପାଖେ ପହଞ୍ଚିଗଲୁନ, ଏବେ ମୁଁ ଅନୁରୋଧ କରିବି ଆମ ଭାଇଙ୍କୁ ଟିକେ ରଖିବେ ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ, ଦେଖୁଛନ୍ ଆପଣଙ୍କୁ ଦେଖାବି ସେ କାର୍ଯ୍ୟାଳୟ, ଦେଖୁନ୍ ଏଇଟା ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ ରଙ୍ଗବତୀ ବିଲୁଙ୍ଗ କାର୍ଯ୍ୟାଳୟ। ଇନେ ଯେନ୍ଟା ଆପଣ ଏଇଟା ଦେଖୁଛନ୍ ଏଇଟା କାର୍ଯ୍ୟାଳୟ ଆଏ, ଇନେ ହେଇଛେ ଦେଖୁନ୍, ଏଇଟା ପାଖାପାଖି 24/2/2018 ଉଦ୍ଘାଟିତ ହେଇଛି, ଏଇଟା 3 ବର୍ଷ ହେଲାନ ବହୁତ ଆକ୍ଟିଭଲି କାମ ହେଉଛି ସଂସ୍ଥା। ଆଉ ଇଟା ତ ଆପଣ ଏଇଟା କାର୍ଯ୍ୟାଳୟ ଦେଖିଲେ, ଅଫିସ୍ ଦେଖିଲେ, ଇଟା ହେଉଛେ ମାନେ ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ, ଯେନ୍ଟାକି ଏକାଡେମୀଟା ଆପଣ ଦେଖୁଛନ୍, ଇଟା ଗୋଟେ ହଲ୍ ହେଇଛେ, ମଝିରେ ମଣ୍ଡପ ବି ହେଇଛେ, ଇନେ ସେ ଅନୁଷ୍ଠାନ ତରଫରୁ ତାଙ୍କୁ ନାଚ ଗୀତ ଏସବୁ ସବୁ ଶିଖା ହେଉଛେ, ଆର୍ ସେମାନେ ଯାଇକିରି ବାହାରେ ପରଫର୍ମ କରିକିରି ଆମର ସଂସ୍କୃତିକେ ମାନେ ପରିଚୟ କରୁଛନ୍। ତ
तो इरा से प्रचेष्टा है जेन रंगवती गीत आपण माने देखु थिले आउ एबे मुई धीरे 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 करी मुई आके जाउचे या किछि माने दूर आगरा पर इरा पाखा बाकी ई घर बथे लागला न आपण इरा पछाडू देखुचन इरा होचन से श्रष्टांकर घर मुई धीरे धीरे जीवी तांकर पाके तांकर संगे बसमा आमे आउ गपमा भी जे केंथि रंगवती गीत सृष्टि हैला केंता भावले तापर से गीत रे केंदा मेहनत थिला केते टा से तुले रेडियो स्टेशन रू मिली रंगवती गीत लगे बहुत कथ आप अनोखा कथ मान जानवे जेन कथ आए तो आप जानी कितु 2004 मसीह रंगवती बिलुंग य गाँव रामकरण करवा लगे बहुत मानने प्रचेषा होता आ बहुत समस्ते प्रचेषा करते युवक मैंने गोटे प्रस्ताव भी आनी कि एवं 2020 रे जाए से मानने पखापाखि से मानने प्रस्ताव गृहित आई गीत बिलुंग गाँव रू माने रंगवती बिलुंग हिसाब रे ई गाँ के माने राज्य सरकार आ केंद्र सरकार माने प्रस्ताव राज्य सरकार पठाले केंद्र सरकार ग्रहण कले आउ ताके इरे प्रा राजस्व गाँ हिसाब रे रंगवती बिलुंग हिसाब रे ई गाँ रो ना हला तो आमे एते दीर्घ जेन माने 2004 रु धरिकिरि आपण 2020 पाखा पाखी 16 वर्षर संग्राम सफल हला आउ आमे जे पायना आ तो इरा देखुचन आपण मित्रबानु आज्ञांकर घर इरा मुई एंट्री करूचे धीरे धीरे देखु आम से भितर के जीमा आ सेनु आम रंगवती गीत केमती सृष्टि होता तार पचरे काणा इतिहास थिला काणा हला सब देखे तो आपने देखुले के क्रीड़ा संस्कृति परिषद काम करुचे 2004 रु के युवक मैंने प्रस्ताव देते आपन को बोर्ड भी देखाली जे जितेबले सरकार नाई मानने बिलुंग गाँ बोल बोर्ड लगे कि तार तले ई गाँव रे युवक मैंने निजे ही निजर प्रचेषार से मैंने बोर्ड लगे न जे डाय रंगवती बिलुंग बोल तो एबे मुई आपन पाके निश्चित भाव भेटाबी जे होचन पद्मश्री मित्र भवन कहती आज्ञा जे कि रंगवती सृष्टि कर इतार माध्यम आम दर्शक मानक निश्चित भाव में जनवा लगे चाहेमु रंगवती गीत कि आम जानवा लगे चाहेमु जे रंगवती गीत केते मसीह रे एटा सृष्टि हेतला एटा 1978 सृष्टि एवं आमर आकाशवाणी गोटे स्वतंत्र कार्यक्रम कर सुर मालिका तो सेटार लगे मत चिठी भी लिखी आकाशवाणी संबलपुर जे आम सुर मालिका लगे गीत दौन बोल तो तार लगे तीनटा रंगवती गोटे गीत माला है गोटे पुओ गायबा गोटे झीओ गायबा गोटे डुएट गायबे एमता तीनटा गीत है तो से रेकर्डिंग है इरा जेते आप रेकर्डिंग कले माने आघ काणा होतला एबर ढांचा होचे पहला म्यूजिक होचे तार परे लिरिसिस्ट माने लेखुचन से म्यूजिक के सुनी करी आगर आपणकर मलके थिला जे आपण लिरिसिस्ट माने आगर निजर भावना के लेखुथिले से भावना के नहीं करी संगीत म्यूजिक डायरेक्टर माने ताके स्वर दउथिले तो पहला आपणकर हंता रंगवती बोली जे तो आम गोटे माने आम गोटे महिला को आम गोटे बहुत संबोधन रे किंबा ये रंगवती बोली कहू पश्चिम ओडिशा रे तो केनता मन रे आसला जे मुई रंगवती वार्डटा लगे करी ही गोटे गीत अंता लेखि बोली के आमर पश्चिम ओडिशार प्राय आम आदिवासी मानक कलावती रंगवती रसवती सब नानावती मैंने ना देसन भी आतर सबूवती तो ठीक अच्छे मुई गोटे भावली गोटे रंगवती गीत रंगवती नाटा मत गोटे फिटिंग लगला लिरिकाल वार्ड गोटे भी है कथ लिखी मुझे बोलती से नायिकार नाटा मुझे ସେତେବେଳେ ଆମେ ଜାଣୁଥିଲୁ ଯେ ଗୋଟେ ହିଁ ମାଧ୍ୟମ ଥିଲା ଯେ ଆମେ ରେଡ଼ିଓ ମାଧ୍ୟମରେ ହିଁ ଆମେ ବିଭିନ୍ନ ଗୀତ ଶୁଣିପାରୁଥିଲା ନାଟକ ଶୁଣିପାରୁଥିଲା ବି ଯାହା ବି ମନୋରଞ୍ଜନର ଖୋରାକ ପାଉଥିଲା ଇଭିନ୍ ଖବର ବି ପାଉଥିଲା ତ ସେତେବେଳେ 1973 ମସିହାର କଥା କହିଲି 78 ମସିହା କହିଲା ସେତେବେଳେ କେତେ ଟଙ୍କା ମିଳିଥିଲା ରଙ୍ଗବତୀ ଗୀତ ଲେଖବାର ଲାଗି ଟଙ୍କା ଗୋଟିଏ ମାନେ ଆପଣମାନେ ଜାଣୁଥିବେ ଯେ ଇନେ ଆପଣମାନଙ୍କୁ ହସା ଲାଗିପାରେ ଯେ ଟଙ୍କା ଗୋଟେ ମିଳିଥିଲା ପଦ୍ମଶ୍ରୀ ମିତ୍ରମାନଙ୍କ ଗୌତିଆଙ୍କୁ ରଙ୍ଗବତୀ ଲିଖବାର ଲାଗି ଆର୍ ଆଜି ବିଶ୍ୱ ଦରବାରରେ ସେ ଗୀତ ଚହଲ ସୃଷ୍ଟି କରୁଛେ ଆଉ ଆଜି ପଦ୍ମଶ୍ରୀ ଯଦି ପାଇବାର ଲାଗି ବି ସେ ଗୀତ କେତେ ମହତ୍ଵ ରଖିପାରସି ଆପଣମାନେ ତାର ମହତ୍ଵ ବୁଝିପାରୁଥିବେ ତ ସେତେବେଳେ ଆପଣମାନେ ଯେତେବେଳେ ସିଟିଂ ହେଉଥିଲା ଯେ ନାଇଁ ଆପଣମାନେ ଲେଖିକିରି ଖାଲି ପଠେଇ ଦେଉଥିଲେ କି ନାଇଁ ଗୀତ ଯେତେବେଳେ ସ୍ୱର ସଂଯୋଜନା ହେଉଥିଲା ରେକର୍ଡିଂ ହେଉଥିଲା ବି ଆପଣମାନଙ୍କୁ ଡକା ଯାଉଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆବଶ୍ୟକ ମନେ କଲି ଡାକୁଥିଲି ରଙ୍ଗବତୀ ଗୀତ ଯେତେବେଳେ ହେଲା ତାଙ୍କର ଷ୍ଟାଫ୍ ତ କମ୍ ଥିଲେ ଡାକନ୍ତୁ ଅନେକ ଗୀତିକାରମାନଙ୍କୁ ଯାହା ଯେତେବେଳେ କାର୍ଯ୍ୟକ୍ରମ ହୁଏ ଆଉ ଗୀତା ଯେମିତି ଡାକିଥିଲେ ଆଉ ଡାକିକି ରେକର୍ଡିଂ ହେବାର ସମୟରେ
ଯେନ୍ ମାନଙ୍କୁ ବୁକ୍ କରାହେଲା ଦୁଇ ଲୋକ ଆମର ସ୍ୱର୍ଗତ ଫକୀର ମୋହନ ପଟ୍ଟନାୟକ ଆଉ କମଲ କୁମାରୀ ବେହେରା, ତାଙ୍କର କୌଣସି ଅସୁବିଧା ବଶତଃ ସେନେ ଟାଇମ୍ରେ ପହଞ୍ଚେଇ ନେଇ ପାରିଲେ, ତ ଟିକେ ଆକାଶବାଣୀରୁ କହିଲେ ଟିକେ ଦୁଇଟା କଳାକର ଟିକେ ଆପଣ ଯୋଗାଡ଼ କରନ୍ତୁ ବୋଲି କହିଲେ, ତାପରେ ମୁଁ ତାଙ୍କର କଥା ଅନୁସାରେ ଯୋଗାଡ଼ ଲାଗି ବାହାରିଲି। ଏଇନେ ଗୋଟେ ନୂଆ କଥା ଆପଣମାନେ ଜାଣିଥିବେ, ବୋଧେ କେହି ନାଇଁ ଜାଣିଥିବେ, ତାହେଲେ ରଙ୍ଗବତୀ ଗୀତ ଗାଇବାର ଲାଗି ପହିଲା ଫକୀର ପଟ୍ଟନାୟକ, ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କୁ ଆଉ ଗୋଟେ ନାଁ କହିଲେ କମଲ କୁମାରୀ ବେହେରା, ସେମାନଙ୍କର ହିଁ ନାଁରେ ଥିଲା, ମାନେ ତାଙ୍କର ଭାଗ୍ୟ ଥିଲା, କିନ୍ତୁ ଭାଗ୍ୟ ଅଲଗା ଆଡ଼େ କଢ଼ାସି, ଆର୍ ଯା ନାଁରେ ଯେନ୍ଟା ଲେଖା ହେଇଥିସି ସେଟା ହିଁ ଆସି, ତାପରେ ସେଟା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଆର୍ କ୍ରିଷ୍ଣା ପଟେଲଙ୍କର ଭାଗ୍ୟରେ ସେଟା ଜୁଟିଲା। ତ ଏଇଟାକେ ଯଦି ସ୍ୱର ସଂଯୋଜନ ହେଲା ସେତେବେଳେ, ମାନେ ସେଟା ଏପ୍ରୁଭ ଯିଏ ସେନେ ସ୍ୱର ସଂଯୋଜନ କରିଥିଲେ ସେ କରୁଥିଲେ, କି ସେଟା ବି ଆପଣଙ୍କୁ ମାନେ ଚୁଜ୍ କରିବାକୁ ପଡ଼ୁଥିଲା ଯେ ନାଇଁ କିଏ ସ୍ୱର ସଂଯୋଜନ କରିବା? ନାଇଁ ସେନ୍ତା କଥା ନାଇଁ, ପ୍ରାୟତଃ ପ୍ରଭୁତ ପ୍ରଧାନଙ୍କର ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ବାଜା ଏସବୁ ତାଙ୍କର ଗୋଟେ ଦଖଲ ଥିଲା, ତ ତାଙ୍କୁ ତାଙ୍କର ଯଦି ବି ପୋଷ୍ଟଟା ଢୋଲିଆ ବୋଲି ଥିଲା, କିନ୍ତୁ ସେ ସବୁ କରୁଥିଲେ, ତାକୁ ତାକୁ ଦାୟିତ୍ୱ ଦିଆଯାଉଥିଲା। ତ ଯେତେବେଳେ ରଙ୍ଗବତୀ ଗୀତ ସ୍ୱର ସଂଯୋଜନ ହେଲା, ଆପଣମାନେ ଶୁଣିଥିବେ ରେକର୍ଡିଂ ହେଲା, ସେତେବେଳେ ଭାବିଥିଲେ ଯେ ଏଇ ଗୀତ ହଁ ଟିକେ ଦର୍ଶକ ଧରବା? ତାର ଆଗରୁ ବି କଥା ହେଲା, ଗୋଟେ ଭଲ ଛନ୍ଦଟେ ଅଛି ଏତିକି ମୁଁ କହିଥିଲି, ଯେ ଗୋଟେ ଭଲ ଛନ୍ଦରେ ଅଛି, ଭଲ ସ୍ୱରଟେ ହେବାର ସେ ଡିମାଣ୍ଡ କରୁଛି ହେବାର କଥା ବୋଲିକି କହିଛି, କିନ୍ତୁ ଯେ ଏଇଟା ଯେ ସ୍ୱରଟେ ହେଇକିରି ଗୀତଟେ ହେଇକିରି ବିଶ୍ୱକେ ପଳେଇଯିବ, ଏଇଟା କିଛି ଭାବନା, ବିଶ୍ୱ କାଁ କରିଛି, ଆମର ପଶ୍ଚିମ ଓଡ଼ିଶା ଭିତରେ ତ କୌଣସି କମ୍ ଆଦର ପାଉ, ଏତିକି ତ ଗୋଟେ ଆଶା ଥିଲା, ତ ସେ ତ ସୀମା ସରହଦ ଦେଖିଦେଲା, ରଙ୍ଗବତୀ କିଛି ନେଇ ମାନିଲା। କାଣା ଇନେ କାଣା ଭାବୁଛନ୍ ଯେ ରଙ୍ଗବତୀର କାଣା ବିଶେଷତ୍ୱ ଏନ୍ତା ଥିଲା ଯେ ଆପଣ ଏତେ ହଜାର ହଜାର ଶହ ଶହ ଗୀତ ଲେଖିଲା ଭିତରେ, ରେଡ଼ିଓ ଷ୍ଟେସନରେ ବହୁତ ଗୀତ ଲେଖିଛନ୍ ଆପଣ, ବହୁତ ଗୀତ ବାଜିଛେ, ବହୁତ ସ୍ୱର ସଂଯୋଜନ ହେଇଛି, କିନ୍ତୁ ଏଇ ଗୀତର କାଣା ଖାସିୟତ ଆଜି ଆଜିର ଦିନରେ କାଣା ଭାବୁଛନ୍ ଯେ ଗୀତର କାଣା ଖାସିୟତ ଥିଲା ଯେ ସେ ବିଶ୍ୱର ମାନେ ସୀମା ସରହଦ ଦେଇଦେଲା? ଗୋଟେ ଗୀତ ଉପରେ ଯଦି ଏଇଟା ବିଶେଷ କରି ତିନି ଜଣଙ୍କୁ ନିର୍ଭର କରୁଛେ, ଗୀତିକାରକୁ ନିର୍ଭର କରିଲା, ଯିଏ ଗାଉଛେ ନିର୍ଭର କରିଲା, ଯିଏ ସ୍ୱର କରୁଛେ ନିର୍ଭର କରିଲା, ଆଉ ଆମର ବାଦ୍ୟକାରମାନଙ୍କୁ ନିର୍ଭର କଲା। ଏ ସବୁଟା ଯଦି ଠିକ୍ ଭାବେ ଜୁଟିଗଲା ସମସ୍ତଙ୍କର ଭାବେ, ବୋଲେ ସେଇଟା ଆକ୍ଚୁଆଲି ଉପରକେ ଉଠିବା, ଆଉ ଗୋଟେ ଗୀତି କବିତାଟେ ସଫଳ ଗୀତି କବିତା ବି ହେଇଥିବାର କଥା ଅଛି, ଯିଏ ବି ଲେଖିବେ ସଫଳ ଗୀତି କବିତା ଯଦି ହେଇଥିବା ସେ ଆଗକେ ଜରୁରୀ ଯିବା, ସେ ଯଦିଓ ଏତେ ଦିନ ହେଇପାରିଲେ ବି ଅଞ୍ଚଳ ଭିତରେ ହେଲେ ବି ସେ ଗୋଟେ ପ୍ରସାଦ ପ୍ରଚାର ଉପଯୋଗୀ ହେବା, ତେଣୁ ତାର ସବୁ ଆଣୁ ସେ ସବୁ ସୁବିଧା ପାଇଲା ସେ ଗୀତ, ତ ସୁବିଧା ପାଇକି ସେ ଆଗକେ ବଢ଼ଲା। ଆଉ ଗୋଟେ ଆମେ କଥା ନିଶ୍ଚିତ ଭାବରେ ଇନେ କହିମା, ଏଇଟା ହୁଏତ ବିରୋଧର ସ୍ୱର ହେଇପାରେ କିମ୍ବା କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ବି ହେଇପାରେ, ଯେ ରଙ୍ଗବତୀକେ ନେଇକିରି ବହୁତ ଭାଷାଭାଷୀ ବି, ଖାଲି ସମ୍ବଲପୁରୀ ନିହେ, ଖାଲି ଓଡ଼ିଆ ନିହେ, ଇଭିନ୍ ଆସାମୀ ବଙ୍ଗାଳୀ ଏନ୍ତାରେ ବି ଆମେ ତାର ମାନେ ଭର୍ସନ୍ ମାନ ପାଇନାନ। ତ ମଝିରେ ଗୋଟେ ସୋନା ମହାପାତ୍ରର ଟିକେ ଅପଭ୍ରଂଶ କରିକିରି ରଙ୍ଗବତୀକେ ଠିକ୍ସେ ନାଇଁ ଗାଇକିରି ସେ ଅପଭ୍ରଂଶ କରିକି ଗାଇଲେ, ଯାହାକି ଜିତେନ୍ଦ୍ର ହରିପାଲ ବହୁତ ରିଆକ୍ଟ କରିଥିଲେ, ତାପରେ ସେଟା ସେ କୋକ୍ ଷ୍ଟୁଡ଼ିଓରେ ହେଲା, କିନ୍ତୁ କିଛି ଦିନ ପରେ ସେଟା ଚୁପ୍ ବି ପଡ଼ିଗଲେ, କିନ୍ତୁ ସେତେବେଳେ ଆପଣ ହେତେ ସ୍ୱର ନାଇଁ ଉଠେଇ ଯେ ଏଇଟା କାହାଣୀ ହେଲା କି କାଣା, କି ସେନେ ଆପଣ କାଣା ଭାବିଲେ ଯେ ନାଇଁ ରଙ୍ଗବତୀ ଗୀତଟା ଯେତେ ବିଶ୍ୱ ଆଦୃତ ହେବା, ଯେତେ ଭାଷାରେ ଯିବା, ଯେତେ ଯାହାକି ଯେ ଲୋକମାନଙ୍କର ପାଖରେ ପହଞ୍ଚିଲେ ସେତେ ଭଲ ହେବା ବୋଲି? ସେଇଟା ଗୋଟେ ଲୋକ ଗୀତଟା ଧୀରେ ଧୀରେ ଏନ୍ତା ହେଇଗଲାନ ଯେ ତାଙ୍କୁ ଲୋକଗୀତ ଲେଖି ଲାଗିଗଲାନ, ଶଙ୍କର ସ୍ନେହ ଶ୍ରଦ୍ଧା ଆଦରଟେ ଅଛେ, ତେଣୁ ଗୋଟେ ସେତିକି ବେଳେ ଗୋଟେ ବାଧା ଦେଲେ ଠିକ୍ ବି ନିହେ, ଆମର ତ ଭାଷା ଆମର କଳା ସାହିତ୍ୟ ସଂସ୍କୃତି ଭାଷା ଆଗେ ଆଗେ ଯିବା, ଏ ବର୍ତ୍ତମାନ କର୍ତ୍ତେଲ ଯାଉଛନ୍, ତ କେହି ତ ନିମାନ ମାନ ସଭେ ତ କର୍ତ୍ତେଲ ଗଲେ, ହେଲେ କେତେ ଲୋକ ସେ ଝଗଡ଼ା ହେଇକି ଲାଭ ବି ନିନ କି ମାଡ଼ିକି ଯେ ଲାଭ ନିନ ଆମର ଭାଷାକେ, ସେମାନେ ବିଚରା ମାନେ ସବୁ ମୋଟ ବୁହୁଛନ୍ ବୁଝାଟେ ଠିକ୍ ଅଛେ। ଆଉ ଗୋଟେ ରହସ୍ୟ ରହିଯାଇଛି ବହୁତ ଦିନ ଧରିକିରି, ସେ ରହସ୍ୟଟା ଆଜି ଆପଣ ଉନ୍ମୋଚନ କରିବେ ବୋଲି ଭାବୁଛୁ, ଯେ ରଙ୍ଗବତୀ ଗୀତ ଯେତେବେଳେ ରେଡ଼ିଓ ଷ୍ଟେସନରେ ରେକର୍ଡିଂ ହେଲା ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ, ତାହେଲେ ତାର କପିରାଇଟ୍ସ ଓନର ହେଉଛନ୍ ସମ୍ବଲପୁରୀ ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରସାର ଭାରତୀ, କିନ୍ତୁ ମଝିରେ ଆମେ ଦେଖିଲୁ ୟୁନୋକୋ କମ୍ପାନୀ କେଲକାଟାର ଗୋଟେ କମ୍ପାନୀ, ସେ ଗୋଟେ ମାନେ ରାଇଟ୍ସ ନେଲା ଲେଖାନ ପୁରା ଗୋଟେ ଅଡ଼ିଓ କ୍ୟାସେଟ୍ ଛାଡ଼ିଲେ ଗୋଟେ ତାଙ୍କର କମ୍ପାନୀରେ ପୁରା ରଙ୍ଗବତୀର ଗୀତ, ସେତେବେଳେ କେନ୍ତା ବିରୋଧର ସ୍ୱର ନା ହେଲା କି କାଣା ହେଇଥିଲା ସେଟା ଘଟଣା କାଣା? ସେଟା ସେତେବେଳେ ଗୀତଟା ଯେତେବେଳେ ମାନେ ଖୁବ୍ ମାନେ ଚାରିଆଡ଼େ ପ୍ରସାର ପ୍ରଚାର ହେଲା ଏବଂ ଆଦର ଲାଭ କରୁଥିଲା, ଇଣ୍ଡିଆନ୍ ରେକର୍ଡିଂ କମ୍ପାନୀ କେଲକାଟାର ତାର ଗୋଟେ ମାର୍କେଟିଂ ମ୍ୟାନେଜର ପି ମଜୁମଦାର ଓଡ଼ିଶାକୁ ଆସିଲା, ଓଡ଼ିଶାକୁ ସେ ଆସିକିରି ଷ୍ଟଡି କରିଲା ପରେ ଭିତରେ ସେ ପାଇଲେ ଯେ ରଙ୍ଗବତୀ ଗୋଟେ ଏଭରଗ୍ରୀନ୍ ଗୀତ ବୋଲିକି ସେ କମ୍ପାନୀକୁ ସେ ଲେଖିଲେ ଏବଂ ଦେଖିଲେ ଏଇଟା ଆକାଶବାଣୀ ବନେଇଛି, ସେତେବେଳେ ମୁଁ ଆକାଶବାଣୀ ସଙ୍ଗେ କଥା ଲାଗିଲେ ଏମିତି କି ଲେଖେଇ ନେଲେ ମୁଁ ବି ଜାଣିନି,
ଆଉ କେହି ବିରୋଧ ଆଉ ନେଇ କରିଲେ ସେଟା ସେତିକିବେଳେ କରଲା ସେ କରିଲା ପରେ ବାହାରିଲା କିନ୍ତୁ ଯେତେବେଳେ ରିଲିଜ ହେବାର କଥା ଟିକେ ବିରୋଧ ଭାବ ଆସିଲା ଯେ ତା ନାଁ ପ୍ରଦୀପ ପାତ୍ର କିଏ ଜଣେ ଥିଲେ ସେ ଯେହେତୁ ମ୍ୟୁଜିକ୍ କମ୍ପୋଜର ପୋଷ୍ଟରେ ଥିଲେ ତେଣୁ ସେ ସ୍ୱର ଯିଏ ବି କରୁ ତାଙ୍କର ହକ ସେ କରିଛନ୍ ବୋଲି ମାନେ ରଙ୍ଗବତୀ ଆଜି ଯଦି ବହୁତ ଫେମସ ହେଇଛେ ବିଶ୍ୱଦ୍ୱାରା ପରିଚିତ ଅଛେ ଯେ ସମସ୍ତେ କହିସନ୍ ଯେ କୌଣସି ଜିନିଷ ବିନା ବିବାଦରେ କିଛି ନାଇଁ ହୁଏ ବୋଲିକିରି ତାର ଭିତରେ ବି ବିବାଦ ଥିଲା ତାମାନେ ବହୁତ କଥା ଥିଲା ରହସ୍ୟ ଥିଲା ଆଜି ଆମେ ଭେଟିଲା ପଦ୍ମଶ୍ରୀ ମିତ୍ରମାନୁ ଗୌତ୍ୟାଙ୍କୁ ତାଙ୍କର ଗାଁରେ ତାଙ୍କର ଘରେ ଆଉ ଆପଣମାନେ ଜାଣିଲେ ଯେ ବିଲୁଙ୍ଗ ଗାଁ କେନ୍ଦା ରଙ୍ଗବତୀ ବିଲୁଙ୍ଗ ବି ହେଲା ସେ ସଂଘର୍ଷର କାହାଣୀ ବି ଦେଖିଲେ ଆଉ ତାଙ୍କର ପ୍ରଚେଷ୍ଟା ବି ଦେଖିଲେ ଆଜି ବି ସେ ଗାଁକେ ବହୁତ ଭଲ ପାଏସନ୍ ନିଜର ସଂସ୍କୃତି ନିଜର ପରିଚୟ ବୋଲି ଭାବସନ୍ ଆର୍ ଆଜି ସେ ଗାଁରେ ରହିକରି ସାଧନାରେ ବି ମଗ୍ନ ଅଛନ୍ ଆପଣମାନେ ଦେଖୁଥିବେ ଇଟା ଆମେ ବସିଛୁ କିନ୍ତୁ ମାନେ ଖଟରେ ଏବେ ବି ପଡ଼ିଛେ ସାଧନାର ଜିନିଷ ସବୁ ଗୀତ ଲେଖା ହେଉଛି ତ ଆମେ ସେ ଗାଁକେ ଭଲ ପାଉଥିବାର ଗୋଟେ ବ୍ୟକ୍ତିତ୍ୱଙ୍କୁ ପାଇଲା ଆଜି ପାଣିନି ପ୍ରାଜ୍ଞ ଇନ୍ଫୋ ପେଜ୍ରେ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରମୁ ଆଜ୍ଞାଙ୍କ ଠାରୁ କିଛି ଶିଖୁ ଆମେ ମାନେ ଗାଁର ମୋହକେ ନିଶ୍ଚିତ ଭାବରେ ଯଦି ସହରରେ ରହୁଛୁ ବି ଗାଁର ମୋହକେ ଟିକେ ରଖୁ କାହିଁ ଲାଗି ଗାଁ ହିଁ ସବୁକିଛି ଆଏ ଇ ଗାଁ ହିଁ ଆମକୁ ଶିଖାସି ଜିଇଁବାର ଶୈଳୀ ଆଗ୍କେ ବଢ଼ବାର ଶୈଳୀ କାହିଁ ଲାଗି ସବୁବେଳେ କହେସନ୍ ଯେ ଏନ୍ତା ନିହି ମାନେ ଯେତେବେଳେ ଥିବେ ଘର ବନାବାର ଲାଗି ସୁବିଧା ଆସି ଆର୍ ମଜବୁତ ନିହି ଯେତେବେଳେ ଥିସି ତ ଆଜ୍ଞାମାନେ ଆମକୁ ଛାଡ଼ି ଦେଇଛନ୍ ଯେ ଗୋଟେ ମଜବୁତ ନିହି ପଶ୍ଚିମ ଓଡ଼ିଶାର ଲାଗି ଛାଡ଼ି ଦେଇଛନ୍ ଆମେମାନେ କାମ କରବାର କଥା ଆଗ୍କେ ସେ ଘରକେ ସୁନ୍ଦର କରିକିରି କେତେ ସୁନ୍ଦର କଲର୍ କରିପାରୁଛୁ କେତେ ମହଲା କରିପାରୁଛୁ ଆର୍ ଦେଖାଇ ପାରୁଛୁ ବିଶ୍ୱ ଦରବାରକେ ସେଟା ଆମର ଉପରେ ରହିଲା ରହୁଛେ।